ଶୁଭ ସକାଳ ନ୍ୟୁଜ୍। ସେପ୍ଟେମ୍ବରରେ ଆସିବ ରାସନ, ନୂଆ ରାସନ କାର୍ଡ଼। ଆଉ ଅପେକ୍ଷାରେ ଅଛନ୍ତି ଆମର ପବ୍ଲିକ। ଚାଲନ୍ତୁ ଦେଖିବା ନ୍ୟୁଜ୍ରେ କ'ଣ ଏ ବିଷୟରେ କୁହନ୍ତୁ। ସେପ୍ଟେମ୍ବରରେ ନୂଆ ରାସନ କାର୍ଡ, ସାମିଲ ହୋଇପାରନ୍ତି 10 ଲକ୍ଷ ହିତାଧିକାରୀ। ନୂଆ ରାସନ କାର୍ଡ ପାଇବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋହନ ସରକାର। ସେପ୍ଟେମ୍ବର ମାସ ଭିତରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ଯୋଜନା କରିଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପ୍ରଶ୍ନକାଳରେ କହିଛନ୍ତି, ନୂଆ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ପାଇଁ 10 ଲକ୍ଷ ଆବେଦନ ହୋଇସାରିଲାଣି। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବ। ସେ କାର୍ଡ ଗୁଡ଼ିକ କେତେ ଫଲ୍ସ ଅଛି, କେତେ ଲୋକ ମୃତ ଅଛନ୍ତି, କେତେ ଲୋକ ନାହାନ୍ତି, ତାଙ୍କ ନାଁରେ କାର୍ଡ ଇସ୍ୟୁ ହେଇଛି, ତାକୁ ଆମେ ଦେଖିବୁ। ସେ ପ୍ରକ୍ରିୟା ଚାଲିଛି ଏବଂ ସେଇଟା ହେଲା ପରେ ପରେ ଆମେ ନିଶ୍ଚିତ ଭାବରେ ଆଉ ଯେଉଁ ଯେଉଁ ନୂଆ ଆପ୍ଲାଏ କରିଥିବେ, ତାଙ୍କୁ ଆମେ ଦେବୁ। ଜାରି ରହିଛି ଭୂତ ହିତାଧିକାରୀ ଧରପଗଡ଼। 20ରୁ 25% ଚିହ୍ନଟ ହେଲେଣି ଜାଲ ହିତାଧିକାରୀ। ଅଗଷ୍ଟ 22 ତାରିଖ ଠାରୁ ଇ କେୱାଇସି ପ୍ରକ୍ରିୟାରେ ଜାଲି କାର୍ଡ ଧରିବା ପାଇଁ କାମ ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ପାଖାପାଖି 44,22,000 କାର୍ଡ ଯାଞ୍ଚ ସରିଛି, ଯେଉଁଥିରେ ଅନେକ ଜାଲ କାର୍ଡ ଧରାପଡ଼ିଛି। ଏବେ ଯାଏ 20ରୁ 25% ଜାଲ କାର୍ଡ ଧରାପଡ଼ିଲାଣି। ସବୁ କାର୍ଡ ଯାଞ୍ଚ ହୋଇ ଜାଲ କାର୍ଡ ଧରିବା ପରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ କାର୍ଡ ଦେବେ ରାଜ୍ୟ ସରକାର। ବହୁତ ଡିଟେକ୍ଟ ହେଇଛି। ତାର ସମ୍ପୂର୍ଣ୍ଣ ମାନେ ଡାଟାଟା ମୋ ପାଖରେ ଅବିକା ନାହିଁ। ବହୁତ ଡିଟେକ୍ଟ ହେଇଛି ଆଉ ଆମେ ପ୍ରାୟ 20-25% ଡିଟେକ୍ଟ ଆସୁଛି, ଫଲ୍ସ କାର୍ଡ ଆସୁଛି। ତାକୁ ଆମେ ପୁରା ଡିଟେକ୍ଟ କରିସାରିଲା ପରେ ଆମେ ସେପ୍ଟେମ୍ବର ମାସ ଆଡ଼ିକି ନୂଆ କାର୍ଡ ସବୁ ରିଲିଜ୍ କରିବୁ। 6 ବର୍ଷ ଧରି ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ଅପେକ୍ଷାରେ ଥିଲେ, କିନ୍ତୁ ରାସନ କାର୍ଡ ପାଉନଥିଲେ। ହେଲେ ସେମାନଙ୍କ ଭିତରେ ଏବେ ନୂଆ ଆଶା ସୃଷ୍ଟି ହୋଇଛି।